ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା ନାଥ କହୁଛି। ମୋ ଘର ହେଉଛି ଜଳେଶ୍ୱର, ତ ମୁଁ ଜଳେଶ୍ୱରରୁ ହିଁ ଆସିଛି। ଆଚ୍ଛା, କ'ଣ କହିବେ, ଆଜି ଆପଣଙ୍କର ଏତେ ବଡ଼ ରିଲିଜ୍ ହେଉଛି ଭଜନ? ଭଜନ ଯେଉଁ ରିଲିଜ୍ ହେଇଛି, ମୁଁ କହିବାର କାରଣ କି ଏଇଟା ରିଏଲ୍ ଷ୍ଟୋରି ନେଇକି, ଅରିଜିନାଲ୍ ଷ୍ଟୋରିରେ ଆମେ ଭଜନ କରୁଛୁ। ତ ମୋର ବହୁତ ଆଶା ଅଛି କି ଆପଣମାନେ ବହୁତ ସପୋର୍ଟ କରିବେ, ବହୁତ ଭଲ ପାଇବା ଦେବେ। ରିଏଲ୍ ଷ୍ଟୋରି, ସତ ଘଟଣା ଉପରେ ଆମେ କାହାଣୀଟେ ବନେଇଛୁ, କିନ୍ତୁ ବହୁତ ଭଲ ଲାଗୁଥିଲା ଷ୍ଟୋରିଟା। କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି, ବହୁତ ବହୁତ ଖୁସି ଅଛି। କେତେ କଷ୍ଟ କରିବାକୁ ପଡ଼ିଛି? ବହୁତ କଷ୍ଟ ବି କରିଛେ ଆମେ। ଜୁଇ ପାଖରେ ଯେଉଁ ବସିକି ଆମେ ଯେଉଁ ବସିକି ସେଇଠି ଯେଉଁ ସୁଟିଂ କରୁଥିଲୁ, ବହୁତ ନିଆଁ ଧାପସ ବାଜୁଥିଲା। ତଥାପି ଆମେ କିଛି ମାଇଣ୍ଡ ନ କରିକି ଆମେ ସୁଟିଂ କରୁଛୁ। ବହୁତ ଟିମ୍ ବହୁତ ହାପି ଥିଲୁ, ବହୁତ ଖୁସି ବି ଥିଲୁ। ବହୁତ ବଢ଼ିଆ କାମ କରୁଛୁ। କୋଉଠି କୋଉଠି ସୁଟିଂ ହେଇଛି, କେଉଁ କେଉଁ ଲୋକେସନ୍? ମେଡ଼ିକାଲ ସୁଟିଂଟା ଭୁବନେଶ୍ୱରରେ ଥିଲା, ଜୁଇ ସୁଟିଂଟା କଟକରେ ଥିଲା। ତ ସେଇଠୁ ସୁଟିଂ ଆମେ କରିକି ଆସିଛୁ। ଭଜନ ହେଲାବେଳେ ଭାବବିହ୍ୱଳ ହେଇଯାଇଛନ୍ତି କି? ବହୁତ ବହୁତ। ଜଗନ୍ନାଥ ତ ମୋ ବହୁତ ବଡ଼ ଭକ୍ତ ମୁଁ। ଆଉ ମଶାଣିର ଅନୁଭୂତି ବହୁତ କଷ୍ଟ ଥିଲା ସେଇ ଟାଇମ୍ଟା, କାହିଁକିନା ନିଆଁ ଯେଉଁ ଲାଗିଥିଲା ଜୁଇରେ, ପୁରା ମାନେ ବହୁତ କଷ୍ଟ ହିଁ ଲାଗୁଥିଲା। ସେଠି ବସିକି ସୁଟିଂ କରିବା ସମ୍ଭବ ନଥିଲା, ତଥାପି ଆମେ କରିଛୁ। ଡର ଲାଗୁଥିଲା କି ମଶାଣିରେ, ଯେହେତୁ ଶବ ପୋଡ଼ା ଯାଉଥିଲା? ଡର ଲାଗୁଥିଲା ଫାଷ୍ଟ ଫାଷ୍ଟ, ତାପରେ ଡର ଲାଗୁନଥିଲା। ଏତେ କଷ୍ଟ କଲା ପରେ ଆଜି ଫଳ ମିଳିଛି, କେମିତି କ'ଣ? ଭଗବାନଙ୍କ ଆଶୀର୍ବାଦ ବୋଲି ଭାବେ। ଦର୍ଶକମାନେ ଯଦି ଭଲ ପାଇବା ଦେବେ, ସ୍ନେହ ମମତା ଦେବେ, ବାସ୍ ସେତିକି। ଜଗା ରାଗିଛନ୍ତି? ସିଏ ତ ପରୀକ୍ଷା ନେବେ ନା, ତ ଭକ୍ତଙ୍କର ତ ପରୀକ୍ଷା ନେବେ ନା। ଆପଣଙ୍କର ପରୀକ୍ଷା ନେଇଛନ୍ତି? ହଁ, ନେଇଛନ୍ତି, କଷ୍ଟ ବି ଦେଇଛନ୍ତି। ପାସ୍ ହେଇଛନ୍ତି? ହଁ, ପାସ୍ ହେଇଛି। କଷ୍ଟ ଦେଇଛନ୍ତି କିନ୍ତୁ ପାସ୍ ବି କରିଛନ୍ତି। ଜଗନ୍ନାଥ ମୋ ସହିତ ଅଛନ୍ତି, ଏଇଟା ମୋ ବିଶ୍ୱାସ।